श्रीमद्भागवत ऊनविंशोऽध्याय मैत्रेय उवाच इमन्ते ब्रह्मवचना शुनि सन्तोष भगवान् अमृतप्राये शुनिकने असुरवधे सावधाने दक्षिणहस्ते गदाधरी हुङ्कारनादे दैत्यारि प्रहार कले कर्णमूले गदा पଡ଼ିଲା ହସ୍ତୁ ତଳେ विष्णुको हिरण्यक्ष चाहि शास्त्रर धर्म विचारई आयुध नाही हस्ते हांकु मारिबि केमन्ते एमंत विचारे असुर अन्ते शुभिला हाहाकार ता शुଣି प्रभु गदाधर संभ्रमे तोଳିବେ निकर भय न कर तुम्भे केहि कहନ୍ତି देवगणे चाहि एमंत कहि देवराज ऊर्ध्वे तोଳି ସେ ଦକ୍ଷ ଭୁଜ ନିଜ ଆୟୁଧେ ଦେଇ ମନ ତକ୍ଷଣେ ଜାଣି ସୁଦର୍ଶନ ବେଗେ ଧାଇଲା ଶୂନ୍ୟବ୍ୟାପୀ ତେଜେ ବିରାଜେ ଶୂନ୍ୟ ରୂପୀ ବିଷ୍ଣୁର करे ମିଳି ଯାଇ ଦିତିର ପୁତ୍ର ନ ଜାଣଇ देवे डाकन्ति शून्य पथे चक्रକୁ ଚାହିଁ ବିଷ୍ଣୁ ହସ୍ତେ ଭୋନାଥ ତୋର ଦ୍ୱାର ଫାଳ ଏ ଦୁଷ୍ଟ ତେଜେ ଅନର୍ଗଳ ଏହାର ପ୍ରାଣ ବେଗେ ହର ଆମ୍ଭଙ୍କୁ ସଙ୍କଟୁ ଉଦ୍ଧାର ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କୋପେ ଧାଇଲେ ବୀରମଣି समीपे देखे चक्रधर अष्टका मोड़े से असुर निश्वास खरतर बहे कोपे कंपई तार देहे कराल दिशे तावदन नयनु प्रकाशे दहन दहिबा प्राय 10 दिशे बेगे धामई महारोषे डाकई पुरिला तो काल मोगदा प्रहार संभाळ एमंत कहि कोप भरे पिटिला विष्णुर उपरे यज्ञ सुकर भगवान शत्रुर प्रहार देखिण बाम पादरे संभाळिले शत्रुर प्रहार बଞ୍ଚିଲେ पुणी कहिले भगवान मोते तू जिणिबु हिरण्य पुणी तो गदा हस्ते धर मो संगरे युद्ध कर ଏହା ଶୁଣି ନ ରକ୍ଷ ବୀର ପ୍ରହାରେ ଗଦା ଅନ୍ତର୍ଗରାଳ ଗଦା ଆସିବା ଦେଖି ହରି ଅବଲୀଳାରେ ତାହା ଧରି ରଖିଲେ ଆପଣା ଜୀବନ ରାକ୍ଷସ ହେଲା ହତମାନ ଗଦା ଯାଞ୍ଚନ୍ତେ ଭଗବାନ ନ ନେଲା ରାକ୍ଷସ ଦୁର୍ଜନ ଶୂଳ ଯେ ନେଲା ମହାରୋଷେ ଅଳ୍ପ ଦହନ ପ୍ରାୟ ଦିଶେ ଚକ୍ରରେ ଛେଦିଲେ ତ୍ରିଶୂଳ ତାହା ଦେଖିଲା ରକ୍ଷ ବୀର ତ୍ରିଶୂଳ ଭଗ୍ନ ଦେଖି ରୋଷେ ବେଗେ ମିଳିଲା ବିଷ୍ଣୁ ପାଶେ मुष्टि उंचाई वज्र प्राय प्रहारे यज्ञ रूपी देहे मायावी दुष्ट हिरण्याक्ष शरीर कला अंतरिक्ष केही न देखे केणे गला अद्भुते शब्द शुभिला तार प्रकाश पद्ममुख स्वभावे होइले विमुख युद्धकु पशु मेष जेह्ने प्रहारे दुख नाही मने पुणी क्षणके महारोषे असुर मिळे विष्णु पाशे माया सर्जिला अपप्रमिते श्री मायाधर अग्रते माया सर्जिला प्रमिते श्री मायाधरर अग्रते ए माया देखि देवजने हस्त आच्छादिले लोचने शरीर कंपे महाभये शुणिले प्रलयर प्राये प्रचंड बात बहे खरे शून्य पाषाण वृष्टि करे
घोरगर्जन महामेघे रुधिर बरसन्ति बेगे पुଣି पुरीसमुद्रस्ति ପାଣିର ସଙ୍ଗେ ବରସନ୍ତି ପର୍ବତ ପ୍ରାୟ ଦେହ କରି ନିଶ୍ଚୟ ଜାଣିଲେ ଆସୁରୀ ମାୟାରେ ଦର୍ପ ବିନାଶନେ କୋପ ବସିଲା ବିଷ୍ଣୁ ମନେ ସୁଦର୍ଶନ ଧରି କରି ହରି ଧାଇଲେ ଧାତିକାରେ ସ୍ୱଭାବେ କଶ୍ୟପ ଭୁବନେ ଭୟ ବସିଲା ଦିତି ମନେ ହୃଦୟ କମ୍ପଇ କାତରେ ପଦନ ସ୍ଫୁରେ କମ୍ପ ଜ୍ୱରେ ସ୍ୱାମୀର ବଚନ ସୁମରେ ତନୁରୁ ରୁଧିର ଯେ ଝରେ ଚକ୍ରର ତେଜେ ମାୟା ଗଲା ରବି କିରଣ ପ୍ରକାଶିଲା ପୁଣି ଅସୁର ମହାକୋପେ ମିଳିଲା ବିଷ୍ଣୁର ସମୀପେ ରୋଷ ଅରୁଣ ଦିଶେ ଦୃଷ୍ଟି ଊର୍ଦ୍ଧ୍ୱେ ତୋଳିଲା ବେନି ମୁଷ୍ଟି ଗୋବିନ୍ଦ ପାଦେ ପ୍ରହାରିଲା ସଭୟେ ଘୋର ନାଦ କଲା ଘୋର ଗହନ ମାୟା ମାର୍ଗେ ବିଦ୍ୟୁତ ସ୍ଫୁରେ ଦଶ ଦିଗେ ମୁଷ୍ଟି ବାଜିଲା ବ୍ରଜ୍ର ପ୍ରାୟ ଦେଖିଲା କମ୍ପିଲା ଦେବରାଏ କର ପ୍ରସାରୀ କନ୍ନମୂଳେ ଗୋବିନ୍ଦ ପ୍ରହାରିଲେ ବଳେ ପୂର୍ବେ ଯେ ସନେ ସୁରରାଏ ବିଶ୍ୱକର୍ମାର ପୁତ୍ର ଦେହେ ପ୍ରହାର କରି କନ୍ନମୂଳେ ପ୍ରାଣ ହାରିଲେ ତାର ବଳେ ହେମନ୍ତ ବିଷ୍ଣୁର ପ୍ରହାରେ ପ୍ରାଣ ଛାଡ଼ିଲା କଳେବରେ ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି ପଡ଼ିଲା ମହି ତଳେ ଲୋଟି ଦନ୍ତ କାମୁଡ଼ି ଅତି ଛନ୍ଦେ ପ୍ରାଣ ଛାଡ଼ିଲା ଘୋର ନାଦେ ଅସୁର ମୃତ୍ୟୁ ଦେବେ ଦେଖି ମିଳିଲେ ଗଗନ ଉପେକ୍ଷୀ ଦେଖିଲେ ଅସୁର ବଦନ ଭ୍ରୁକୁଟି କୁଟିଳ ନୟନ ବିଧାତା ଆଦି ସୁର ବୃନ୍ଦ କରନ୍ତି ଜୟ ଜୟ ନାଦ କହନ୍ତି ଧନ୍ୟ ଏ ଅସୁର ବିଷ୍ଣୁର ହସ୍ତେ ଗଲା ମାର ହେମନ୍ତେ କେ ପାଇ ମରଣ ମାୟାରେ କଲା ଘୋର ରଣ ଧନ୍ୟ ଏ ଜୀବନ ଏହାର ବ୍ରାହ୍ମଣ ସାପୁ ଗଲା ପାର ପୁଣି ହୋଇବ ଜନ୍ମ ଦୁଇ ଏମନ୍ତ କହି ବିଷ୍ଣୁ ଯାଇ ବ୍ରହ୍ମାଦି ଦେବେ କର ଯୋଡ଼ି ଗୋବିନ୍ଦ ଚରଣରେ ପଡ଼ି ଦେବା ଉଚ୍ଚୁଃ ନମସ୍ତେ ଜୟ ଯଜ୍ଞ ତନ୍ତୁ ତୋ ଅବତାର ଭକ୍ତ ହେତୁ ଆମ୍ଭର ପାଇଁ ଭଗବାନ ଏ ଦୁଷ୍ଟ କଲୁ ତୁ ନିଧନ ତୋର ପ୍ରସନ୍ନେ ଜଗନ୍ନାଥ ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ ତୋର ସଂସାର ପାଳ ଏବେ ମନ୍ତ କହି ସର୍ବଦେବେ ଆନନ୍ଦେ ଗଲେ ନିଜପୁର ସୁମନେ ଶୁଣ ହେ ବିଦୁର ମୈତ୍ରେୟ ଉବାଚ ଏ ମହାହିରଣ୍ୟାକ୍ଷ ମାରି ଯଜ୍ଞ ବରାହ ରୂପ ଧରି ନିଜ ଭୁବନେ ହରିଗଲେ ଉତ୍ସବ ପରମ ମଙ୍ଗଳେ ବ୍ରହ୍ମାଦି ଦେବେ କଲେ ସ୍ତୁତି ନିଜ ଭୁବନେ ଲକ୍ଷ୍ମୀପତି ଭକ୍ତ ଉଦ୍ଧାରେ ମହାରୋଷେ ମିଳିଲେ କମଳର ପାଶେ ତୁ ଯାହା ପଚାରିଲୁ ମୋତେ ପ୍ରସନ୍ନେ କହିଲି ମୁଁ ତୋତେ ବିଷ୍ଣୁର ଲୀଳା ଅବତାର ହିରଣ୍ୟାକ୍ଷର ଯେ ଉଦ୍ଧାର ସୁତ ଉବାଚ ହେମନ୍ତ ମୈତ୍ରେୟଙ୍କ ବାଣୀ ବିଦୁର ସାବଧାନେ ଶୁଣି ପରମାନନ୍ଦ ଖେଳ ଲୀଳା ତାକର୍ଣ୍ଣେ ଶୁଣି ନୃପବଳା ଆନନ୍ଦେ ଶୁଣ ଏକ ମନେ ନାନା ପ୍ରକାର ଏ ଭୁବନେ ତାହାଙ୍କ ଯଶ କର୍ଣ୍ଣେ ଶୁଣି ଭବସାଗରୁ ଯାଏ ତରେ ପ୍ରାଣୀ କୃଷ୍ଣର ଗୁଣ ଅବତାର କରେ ଅମୃତ ରସ ସାର ଶୁଣିବା ଜନେ କର୍ଣ୍ଣ ଦ୍ୱାରେ କିମ୍ବା ନ ତରିବେ ସଂସାରେ ବନସ୍ଥ ଗଜ ଚଳେ ବସି କର୍ଣ୍ଣ ପଖାଳନ୍ତେଣ ଆସି ଜଳେ ଚରନ୍ତେ ପଦ୍ମବନେ କୁମ୍ଭୀର ଗ୍ରାସନ୍ତେ ତକ୍ଷଣେ
ଚରଣ ନ ପାରିଲାଣି ଅନେକ ହସ୍ତି ତାକୁ ଟାଣି ନ ପାରି ହୋଇଲା ବିଷାଦ ଚିତ୍ତେ ଚିନ୍ତିଲେ ବିଷ୍ଣୁପାଦ ତକ୍ଷଣେ ପ୍ରଭୁ ଚକ୍ରପାଣି ଗଜ ରଖିଲେ ଗ୍ରାହ ଘାଣି ତାର ଚରଣେ ମୁନି ବୃନ୍ଦେ ନାନା ପ୍ରକାରେ ଯୋଗ ସାଧ୍ୟେ ଅଭୟ ପାଦେ ସେ ମିଳନ୍ତି ଯେ ଜନ ନାନା ଭାବେ ଚିନ୍ତି ଏବେ ହୋ ଶୁଣ ପରୀକ୍ଷିତ ଅମୃତ ରସ ଭାଗବତ ଶୁକର ରୂପେ ନାରାୟଣ କଲେ ପାଳନ ସଂହାରଣ ଧରଣୀ ଉଦ୍ଧରିଲେ ଦନ୍ତେ କ୍ରୀଡ଼ା ବିହାରେ ଏଇ ଜଗତେ ଏକଥା ଶ୍ରବଣ କୀର୍ତ୍ତନ କ୍ଷଣେ ବଞ୍ଚନ୍ତି ଯେଉଁ ଜନ ବ୍ରାହ୍ମଣ ବଧ କରିଥିଲେ ଦୋଷ ନ ଲାଗେ ତାକୁ ଭଲେ ଏ ପୁଣ୍ୟ ଯଶ ହରି କଥା ଧନ ଆୟୁଷ ମୋକ୍ଷଦାତା ପ୍ରାଣ ଇନ୍ଦ୍ରିୟ ସୁଖ ଭାବେ ଦୁର୍ଗତି ଦୁଷ୍ଟ ବୁଦ୍ଧି ଦେବେ ଭାଷା ପ୍ରବନ୍ତେ ଭାଗବତ କହିଲେ ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସହିତାୟାଂ 82 ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ବଧ କରଣେ ନାମ ଊନବିଂଶ ଅଧ୍ୟାୟ।